ହଁ ଦେ ଦେ ତ ଗୁନୁରେ ଗୁନୁକୁ ବାହେମି ଗୁନୁକୁ ବାହେମି ହଁ ଶୁଣୁ ଗୁନୁ ବାହାବୁ କିଛି କଥା ନାହିଁ ସେ ବାହାରେ କିଛି କଥା ନାହିଁ ଶୁଣୁ ମୁଁ କୋଉଠି ରହିମି ଗୁନୁକୁ ବାହେମି ଗୁନୁକୁ ବାହେମି ଜାଣିକି କହୁଛୁ ଜାଣିକି କହୁଛୁ କାଟେ କାଟେ ନା ମୁଁ ଦେଖୁ ନା ଲିପୁ କହୁଛି ଖାଇବା ପାଇଁ ଦବ ମୁଁ କୋଉଠୁ ଖାଇବି ମତେ କିଏ ଖାଇବା ପାଇଁ ଦବ ଲିପୁ କଣ କହୁଛି ଲିପୁ କହୁଛି ମୁଁ ଖାଇବା ପାଇଁ ଦେମି ନା ତୋତେ କାଇଁ ଖାଇବା ପାଇଁ ଦେମି କହୁଛି ମୁଁ କୋଉଠୁ ଖାଇମି ବୁଢୀ ହେଇଥିଲି ଏଇଠି ଅଟା ଏଇଠି ଅଟା ନା ବା ସେ ଅଙ୍ଗନବାଡି ଚାକିରି କରିବ ନା ଅଟା କୋଉଠୁ ଖାଇମି ହଁ ଶୀଘ୍ର କୁହ କଣ ବୋଉ ବୋଉ ବାହେମି ଗୁନୁକୁ ବାହେମି ଆଉ କଣ କହ ତତେ ଆମେ କଣ ପଚାରୁଛୁ ସତରେ ବୋଉ ଗୁନୁ ତୁ ବଡ ହେଇଯିବୁ ବାହା ହେଇଯିବୁ କୋଉଠି ବାହା ହବୁ ଗୁନୁ ସାଙ୍ଗରେ ହଉ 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 ଯଦି ବାହା ହେଲୁ ଆଉ ବୋଉ କୋଉଠୁ କେମିତି ଖାଇବ ଖାଇବ ବୁଢୀ ହେଇଥିଲି କୋଉଠୁ ଖାଇବ ଇଏ ତ ନାହିଁ ଦବ ନା ଖାଇବା ପାଇଁ ବୋଉ କୁ ଲିପୁ ଆସିବ ନା ହଁ ଲିପୁ ଆସିବ ନା ଯେ କହୁଛି ଖାଇବା ପାଇଁ ଲିପୁ ଶ୍ରୀ ଖାଇବାକୁ ଦବ ନା ଦବ ନା ମୁଁ ଆଉ କୋଉଠୁ ମମି କି ଖାଇବି କିଏ ଖାଇବାକୁ ଦବ ସିଏ ତ ଶାଶୁ ଆଇ ପଳେଇବ ମତେ କିଏ ଖାଇବାକୁ ଦବ ଭାଇ ମୁଁ ମରିବି ମୁଁ ମରିଯିବି ନା ତୁ ମରିଯିବ ବାହା ହବୁ ଗୁନୁକୁ ମତେ କିଏ ଖାଇବା ପାଇଁ ଦବ ଭାଇ ନା ମୁଁ ମରିଯିବି ନା ମୋ ହେ ଭଗବାନ ଶୁଣ ତାପରେ ମତେ ଖାଇବା ପାଇଁ କିଏ ଦବ କଣ ତୋ ଶାଶୁ ଦବ ନା ଆଉଥରେ କହ ମୁଁ ମରିବି ମୁଁ ଏଇ ମରିବ ମୁଁ ମରିବି ଆଉ ଏଇ ଆଉ ଉଷା କଣ ହେବେ କାଟ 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 ଗୁନୁକୁ ବାହେମି ଗୁନୁ ବାହାହେଲା କଣ ଗୁନୁଟା ପିଲା ନୁହଁ ନାଇଁ ସେ ତ ବେଙ୍ଗଲୋର ମୁଁ ହେଇ ଜଜି ବାପା ଉଷାକୁ କହିଦେମି ତୁ କହୁଛୁ କଣ କହୁଛୁ ତତେ ଉଷା ମନା କରିଥିଲା ନା କହିବୁ ଗୁନୁ ବାହା ହେମି ନା କହିଥିଲା ଗୁନୁକୁ ବାହେମି ରାଜି ହେଇ ତ ମାନେ ସତ କଥା କହିଲେ ଲୋକଙ୍କୁ ଭାସି ସେ ବା ବଡ ମୁଣ୍ଡ ତୋ ବୋଉ କହିଥିଲା ଚେପା ନା କିଏ ତ କାଇଁ ବାହାବୁ ର ବଳ ମୁଣ୍ଡ ସାଙ୍ଗରେ ବାହେମି ପାଗଳ ହେଇଯିବ ମଣିଷ ହଁ ତାପରେ କହିଲା ତ ମନର କଥା ପୁଣି ଆଉ ତାପରେ କଣ କହିଦେମି ଦେଖିବୁ କହିଦଉନୁ କହିବି ଦେଖିବୁ ଗୁନୁ କହୁଛି ଘୁଣ୍ଡୁ କହୁଛି ଗୁନୁକୁ ବାହା ହବ କହିମି କହିଦେମି କହିଦେଲେ କି ଛେଚି ପକେଇବ ଦାରେ ତ ବେକୁ ହାଣି ପକେଇବ କହିମି ନା ଆଉ ପୁଣି ଆଉ ଗୁନୁକୁ ବାହା ହବୁ ନା ବଡ ମୁଣ୍ଡ ଚେପା ନାକିଆ କହିଲା ତାକୁ ବାହା ହବ ଏଇ ମତେ ନା ତାକୁ ବାହା ହବୁ ମତେ କହ ତାକୁ ବାହା ହବୁ ଶୀଘ୍ର କହ ଭଲ କିରି କାହା ଲିପୁ କଦେ ନା ଦାଦା କଦେ ଜୋଡା ମୁଣ୍ଡ ଉଠିଲା କରିଦେଲା ନା କଲେ କି ବହେ ଶୋଧିବ କହିବ ଘୁନୁ ଦେଖିବୁ ନା ଦେଖିବୁ ନା କହିମି ମୁଁ ଦାଦାକୁ କହିମି କହିଦେମି ତ ତୁ ଫିର ବି ସେଇଠି ବାହା ହବୁ ସେଟା ତ ବରସାରେ ବାହା ହବ ଶାଶୁ ସାଙ୍ଗରେ ଶାଶୁ ସାଙ୍ଗରେ ବାହା ହବୁ ବୋଉ ସାଙ୍ଗରେ ବାହା ହବୁ ଶାଶୁ ନା ଶାଶୁ ବୋଉ ଏ ବୋଉ ସାଙ୍ଗରେ ବାହା ହବୁ ବୋଉ ସବୁ ବାହା ହନ୍ତି ମୁଁ ତ ବୁଢୀ ମରିଛି ମତେ ବାହା ହବ ମତେ ବାହା ହବୁ ତୁ ତ ବର ଆସିବ ଡିଜେରେ ବସିକି ବନ୍ଧୁକ ଫୁଟେଇବ ଏମିତି ମତେ କଣ ବାହା ହବ ମତେ ବାହାନ୍ତି ନା ବରକୁ ବାହାନ୍ତି ଗୁନୁ ଭଳିଆ ଗୋଟେ ପୁଅ ପିଲାଟା ଆସିବ କାର ଚଢିକି ବନ୍ଧୁକ ଫୁଟେଇକି ଆସିବ ତୁ ତୋର କନ୍ୟା ହେଇକି ବଇଥିବୁ ତତେ ବାହା ହେବା ନେଇ ପଳେଇବ ସଇଲା ଆଉ କଣ ମୁଁ ତ ଏମିତି ରିସି ଯିବ ତ ବର ସାଙ୍ଗରେ ମୁଁ ଥେମି ନା ମୁଁ ମରି ଯାଇଥିବି ନା ମୁଁ ମରି ଯାଇଥିବି ଲୋ ମା ତୋ ବାହାଘର ଦେଖିବ ମୋ ଭାଗ୍ୟରେ ନାହିଁ ତତେ ବଡ କରିମି କାଖେଇମି କିନ୍ତୁ ତୁ ବାହା ହେଲା ବେଳକୁ ମୁଁ ମଶାଣି ଥିମି ଏତିକି ଟିକେ ପତ୍ର ଦେଇଦେବୁ ମୁଁ ଖାଇଦେମି ଆଉ ଭାତ ଟିକେ ଦେଇଦେବୁ ଦେଇ ଯାଇଥିବ ତୋ ବାହାଘରକୁ ତୁ ବାହାଘରକୁ ଦେଇକି ଡକେଇବୁ ନା ତୁ ବାହାଘରକୁ ଦେଇକି ଡକେଇବୁ ନା ଦେଇକି ଡକେଇବୁ ତୋ ପର୍ଯ୍ୟନ୍ତ ମୋ ବାହାଘରକୁ ଆସିବୁ ଯେ ସେ ଫୋନ କରିବ ତୁ ଯୋଉଠି ଥିବୁ କାର ନେଇକି ତୁ ଜଇଁ ସାଙ୍ଗରେ ପଳେଇ ଆସିବୁ ତୁ ଏତେ ଶখ କରିଥିଲି ମୋ ଗୁଣ୍ଡକୁ ମୁଁ ଯାଇ ତା ବାହାଘରକୁ ମତେ ରାଣୀ ହାର ଦେଇଦେବୁ ନକରି ରାଣୀ ହାର ବା ତୋ ଦାଦା କତି ଭିଡିଓ କଲ୍ କରିମି ବନ୍ଧୁକ ଫୁଟେଇ ଭଳିଆ କିନ୍ତୁ ବର ଆସିବ ବନ୍ଧୁକ ଫୁଟଉଥିବ
ସେ ହେଉଛି ବାହା ହବ ଗୁନୁ ବାହା ହବ ନା କହିଦେଲା ତାର ଫାଇନାଲ କଥା ହଁ କେତେବେଳେ ତାର ମୁଣ୍ଡ ଗୋଟେ ପୁଣି କଣ ହଁ, ଗୁନୁ ତାପରେ? ତାପରେ କଣ ବାହା ହେଇ ଯାଇ ଶାଶୁଘରେ କଣ କରୁ ବାୟା ଶାଶୁଘରେ କଣ କରୁ ବାହା ହେଇ ରାନ୍ଧିମି ହଁ ଆଉ କଣ କରିବୁ ଲୋ? ଖାଇନି ହଁ ଖାଇବ ବରେ ଖାଇବ ହଁ ଶାଶୁ ଖାଇବ ବର ଖାଇବ ତାପରେ ଆଉ କିଏ ଖାଇବ କିଏ ଖାଇବ ଶ୍ୱଶୁର ଶ୍ୱଶୁର ତ ଶ୍ୱଶୁର ନଥିବ ଖାଇବନି ହୁଁ ଆଉ ପୁଣି ଆଉ କାହାକୁ ଖାଇବାକୁ ଦେବୁ ମତେ ଖାଇବାକୁ ଦେବୁନି ବୁଆ ହଁ ମତେ କାହା ଧରେ ବସିକି ନେବୁ କାର କାରରେ କାରରେ ବସିକି ବସେଇବୁ। କାର ମୁଁ ବସେ ତୁ କଣ ତମ ବରକନ୍ୟା ବସରେ ଯିବୁ ମୁଁ କାରରେ ଯିବି ଏଗୁଡ଼ା ପଡ଼ି ମରିମି ହାର୍ଟ ଚୋକ୍ ହେଇଯାଉଛି କାର ଭିତରେ ନା ତୁ ଯୋଉଠି ଯିବୁ ମୁଁ ସିଏ ତୋ ପାଖ ସିଟ୍ରେ ବସିବି ମାଲୋ ତୁ ବସରେ ପଳେଇବୁ ଜଇଁ ଜାଗାରେ ମୁଁ ଏକୁଟିଆ କାରରେ ଯାଉଛି ବସରେ ଗଲେ ମତେ ନା ତୁ ବୋଲରରେ ଯିବୁ ମାନେ ମୋ ସାଙ୍ଗରେ ବାହା ହବୁ ତୁ ହଁ ବାନ୍ତି ବାନ୍ତି କରିବୁ। ବୁଢୀ ଲୋକ ମୁଁ ତୋ ପାଖରେ ବୋଲରରେ ଯିବି ଜଇଁ ବଇଥିବ ତୋ ବର ତୁ ବଇଥିବୁ ମୁଁ ତା ପାଖରେ ବଇଥିବି ବର ପାଖରେ ହଁ ବର ପାଖରେ ତୁ ବସିବୁ ନା ଆଉ ମୁଁ ତୋ ପାଖରେ ମୁଁ ବସିବି ମୁଁ ତ ବର ପାଖରେ ବସିବି ହଁ ବା ତୁ ବର କତିରେ ବସିନ ତ ବାହା ହବୁ ଆଉ ତୁ କଣ ବର ପାଖରେ ମୁଁ ବର ପାଖରେ ହଁ ଦି ଜଣ ବସିଲେ ଶାଶୁ ଘରକୁ ଯିବା ହେଲା ଯାଇ ସେଠି ଆମେ କଣ କରିବା ତୋ ଶାଶୁ ଘରେ ସେଇଠି ଖେଳେ ନା ପ୍ରାୟ ହଁ ତାପରେ ଖେଳିବୁ ସେ ବାହା ହେଇକି ଖେଳୁ ତ ପିଟି ଦବ ତ ବର ତ ମୁଣ୍ଡ ଛତପଟ କହିବ ଏଠି ଖାଲି ମୋ ବାପାକୁ ରାନ୍ଧି ଦବୁ ନା ଖେଳିବୁ ବସିକି ବର ପିଟି ଦବ ବାହାର ତ ମୁଣ୍ଡ ଛତୁ କରିଦବ ବର ହୁଣ୍ଡୁ ହୁଣ୍ଡୁ ଯଦି ତତେ ତୋ ବର ମାଇଲା ତୁ ତାକୁ କଣ କରିବୁ? ତୁ ଗୋଟେ ରଣଚଣ୍ଡୀ ହଁ ଲୋ ବାପ ଲୋ ମୋ ଘୁଣ୍ଡୁ ସାଙ୍ଗରେ କେହି ପଙ୍କା ନବ ନା ମୋ ଘୁଣ୍ଡୁ ଗୋଟେ ରଣଚଣ୍ଡୀ